ଦ୍ରୁତ ଗତିରେ ଭାରତରେ ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା ବଢ଼ିବାରେ ଲାଗିଛି। 2025ରେ ବଜାରକୁ ଆସିବାକୁ ଯାଉଛି ଜିଓ ଇଲେକ୍ଟ୍ରିକ୍ ସାଇକେଲ। ଆଜିକାଲି ଅନେକ ପ୍ରକାରର ଇ-ସାଇକେଲ ମିଳୁଛି ଯାହାର ଦର ପ୍ରାୟତଃ 15,000ରୁ 40,000 ଭିତରେ ରହୁଛି ବେସ୍ଡ ଅନ୍ ମୋଟର କାପାସିଟି ଆଣ୍ଡ ବ୍ୟାଟେରୀ। ଜିଓ ସାଇକେଲ ଗୋଟେ ଫୁଲ୍ ଚାର୍ଜରେ 400 କିଲୋମିଟର ଯିବ। ଏହା ହେଉଛି ବଡ଼ ଚାଞ୍ଚଲ୍ୟକର ତଥ୍ୟ। ଇ-ମୋଟରଠୁ ଆରମ୍ଭ କରି ହିରୋ ଓଭନ ପର୍ଯ୍ୟନ୍ତ ସମସ୍ତେ ମାର୍କେଟକୁ ଇ-ସାଇକେଲ ପ୍ରଡକ୍ଟ ଛାଡ଼ିଛନ୍ତି। କଣ ଜିଓକୁ ମିଳିବ ଭଲ ମାର୍କେଟ ସେୟାର? ଏହା ହେଉଛି ବଡ଼ ପ୍ରଶ୍ନବାଚୀ। ହାଇ ଭୋଲ୍ଟେଜ ପ୍ରଡକ୍ଟ ୱିଥ୍ ଲୋ ପ୍ରାଇସ୍ ବେନିଫିଟ୍ ଦେବ ବୋଲି ଅନୁମାନ କରାଯାଏ। ଜିଓ ସାଇକେଲ ତିଆରି ହୋଇଛି ଇଣ୍ଡିଆନ ରୋଡ୍, ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ପାଇଁ। ଆସନ୍ତୁ ଜାଣିବା ଜିଓ ସାଇକେଲର ଫିଚର ଆଣ୍ଡ ପ୍ରାଇସ୍ ଡିଟେଲ୍ସ। ଲିଥିୟମ୍ ଆୟନ ବ୍ୟାଟେରୀରେ ଏହା ଏକ ଚାର୍ଜରେ ଯିବ 400 କିଲୋମିଟର। ଯଦି ଏହା ସତ ହୋଇଥାଏ ତେବେ ଏହା ହେବ ସବୁଠୁ ଅଧିକ ମାଇଲେଜ୍ ଦେଉଥିବା ଇ-ସାଇକେଲ। ଫାଷ୍ଟ ଚାର୍ଜିଂ ସପୋର୍ଟ, ରିମୁଭେବଲ୍ ବ୍ୟାଟେରୀ, ସ୍ମାର୍ଟ ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମ, ଏଲଇଡି ସ୍ପିଡୋମିଟର ଇତ୍ୟାଦି ଅନେକ ଗୁଡ଼ିଏ ଫିଚର୍ସ ଏହି ସାଇକେଲରେ ଉପଲବ୍ଧ ଅଛି। ମୋଟର କାପାସିଟି ପ୍ରାୟତଃ 250 ୱାଟରୁ 500 ୱାଟ୍ ଭିତରେ ରେଞ୍ଜର ଭିତରେ ରହିବ ଏବଂ ଏହାର ପ୍ରାଇସ୍ ବେସ୍ଡ ଅନ୍ ମୋଟର କାପାସିଟି 30,000ରୁ 50,000 ଭିତରେ ରହିବ ବୋଲି ଇଣ୍ଡଷ୍ଟ୍ରି ଏକ୍ସପର୍ଟସ୍ ମାନେ ଅନୁମାନ କରୁଛନ୍ତି। ଧନ୍ୟବାଦ।